Hello everyone, welcome back to our channel onskin.। ଆଜିର ଟପିକ୍ ହେଉଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଆବଶ୍ୟକତା ଏବଂ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ପ୍ରଥମେ ଆମେ ଜାଣିବା ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଆବଶ୍ୟକତା ବିଷୟରେ। ଏହାର ମୁଖ୍ୟତଃ ଛଅଟି ଲକ୍ଷ୍ୟ ରହିଛି। ପ୍ରଥମତଃ, ଶିଶୁର ସର୍ବାଙ୍ଗୀନ ବିକାଶ ଯଥା ଶାରୀରିକ, ମାନସିକ, ସାମାଜିକ, ଆବେଗିକ ତଥା ବୌଦ୍ଧିକ ବିକାଶ ପାଇଁ ପ୍ରାକ୍ ବିଦ୍ୟାଳୟ ସହାୟକ ହୋଇଥାଏ। ଏହାପରେ ଆନୁଷ୍ଠାନିକ ଶିକ୍ଷା ପାଇଁ ଏହା ଶିଶୁକୁ ପ୍ରସ୍ତୁତ କରିଥାଏ। ପ୍ରାକ୍ ବିଦ୍ୟାଳୟକୁ ଆସିବା ଦ୍ୱାରା ପିଲାର ଅଭ୍ୟାସ ହୋଇଥାଏ ଗୋଟେ ଜାଗାକୁ ଯାଇ ବସିବା ପାଇଁ, ପିଲାମାନଙ୍କ ସହିତ ଏବଂ ମିଶିବା ପାଇଁ, ଯାହାଦ୍ୱାରା ଆଗକୁ ଥିବା ଆନୁଷ୍ଠାନିକ ଶିକ୍ଷା ବା ଯେତେବେଳେ ସେ ବିଦ୍ୟାଳୟକୁ ଯିବ, ସ୍କୁଲକୁ ଯିବ, ତାକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ସେ ନିଜକୁ ପ୍ରସ୍ତୁତ କରିଥାଏ। ତୃତୀୟତଃ, ସ୍କୁଲରେ ଅନୁପସ୍ଥିତି ହାରକୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା କମେଇଥାଏ। ପ୍ରାକ୍ ବିଦ୍ୟାଳୟକୁ ଯିବା ଦ୍ୱାରା ପିଲାମାନେ ଏମିତି ଅଭ୍ୟସ୍ତ ହୋଇଯାଆନ୍ତି ଯେ ସେମାନେ ସ୍କୁଲକୁ ଯାଆନ୍ତି। ଏହାପରେ ଶିଶୁର ଅନ୍ତର୍ନିହିତ ଗୁଣାବଳୀର ବିକାଶ ମଧ୍ୟ ଘଟିଥାଏ। ପ୍ରି ସ୍କୁଲରେ ପିଲାଟି ଯେତେବେଳେ ବିଭିନ୍ନ ପ୍ରକାରର ଖେଳ, ଗୀତ, ନାଚ, ଅଭିନୟ ଇତ୍ୟାଦି କରିଥାଏ, ତା'ର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିଥାଏ। ପଞ୍ଚମ ଲକ୍ଷ୍ୟଟି ରହୁଛି, ବଡ଼ ଭାଇ ଭଉଣୀମାନଙ୍କର ଦାୟିତ୍ୱ କମିଥାଏ। ସାଧାରଣତଃ ଆମେ ଦେଖିଥାଉ, ଯେତେବେଳେ ବାପା ଏବଂ ମା ମାନେ ବ୍ୟସ୍ତ ରହିଯାଆନ୍ତି, ସେତେବେଳେ ବଡ଼ ଭାଇ ଭଉଣୀମାନେ ହିଁ ପିଲାମାନଙ୍କର ଯତ୍ନ ନେଇଥାନ୍ତି। ପ୍ରାକ୍ ବିଦ୍ୟାଳୟକୁ ଯିବା ଦ୍ୱାରା ବଡ଼ ଭାଇ ଭଉଣୀମାନଙ୍କର ଏହି ଦାୟିତ୍ୱଟି କମିଯାଇଥାଏ। ଷଷ୍ଠ ଲକ୍ଷ୍ୟଟି ରହୁଛି, ଦ୍ୱିଭାଷୀ ପିଲାମାନଙ୍କୁ ଶୁଦ୍ଧ ଭାଷା ସହିତ ପରିଚିତ କରାଇଥାଏ। ଏହାଦ୍ୱାରା ପିଲାର ଭାଷାଗତ ଦକ୍ଷତା ବୃଦ୍ଧି ପାଇଥାଏ। ଏହାପରେ ଆମେ ଜାଣିବା ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱ ବିଷୟରେ। ଏହା ପିଲାମାନଙ୍କୁ ଏକ ଉଦ୍ଦୀପକ ବାତାବରଣ ବା ଷ୍ଟିମୁଲେଟିଂ ଏନଭାରମେଣ୍ଟ ଯୋଗାଇଥାଏ, ଯେଉଁଠାରେ କି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିଥାଏ। ଏହା ମଧ୍ୟ ବିଦ୍ୟାଳୟ ଶିକ୍ଷାର ମୂଳଦୁଆ ସ୍ଥାପନ କରିଥାଏ। ମାଆମାନଙ୍କୁ କନ୍ୟା ସନ୍ତାନକୁ ବିଦ୍ୟାଳୟକୁ ପଠାଇବାକୁ ସାହାଯ୍ୟ କରେ। ମାଆମାନେ ଯେତେବେଳେ କାମକୁ ଯାଆନ୍ତି, ସେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ଏକ ନିରାପଦ ସ୍ଥାନ ହିସାବରେ ଭାବି ପିଲାଙ୍କୁ ଛାଡ଼ିକି ଯାଇପାରନ୍ତି। ଅତି କମ୍ ବୟସରୁ ଶିଶୁମାନଙ୍କୁ ନୀତି ନିୟମ ଏବଂ ଭଲ ଅଭ୍ୟାସ ଶିକ୍ଷା କରିବାରେ ସାହାଯ୍ୟ କରିଥାଏ। ଶିଶୁ ଖେଳିବା ପାଇଁ ସୁଯୋଗ ପାଇଥାଏ। ମୌଳିକ ତଥା ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିଥାଏ। ଶିଶୁକୁ ବିଦ୍ୟାଳୟ ଯିବା ପାଇଁ ପୂର୍ବ ପ୍ରସ୍ତୁତ କରିଥାଏ। ସମବୟସ୍କ ସାଙ୍ଗସାଥୀଙ୍କ ସହିତ ମିଶିବା ପାଇଁ ପିଲାଟି ସୁଯୋଗ ପାଇଥାଏ। ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ସୁଯୋଗ ଯୋଗାଏ। For watching. For more videos, subscribe our channel.